হ্যালো ফ্রেন্ডস গুড মর্নিং ওড়শা আজ সকালের বহু গুড়ি গুরুত্বপূর্ণ খবর যে খবরগুড়ি আপনার মানে জাঁপবার নিহত দরকার তবে আসুন কেন্দ্ৰ ৰাজ্য চৰকাৰৰ বহু চৰ্চিত সুভদ্ৰ যোজনা কাৰ্যকাৰিতাৰে কেন্দ্ৰা পা জিলাৰ কেতিয়াবা জিলা প্ৰশাসন পক্ষ তিন জন গুরুবার কাজানুষ্ঠান গ্রহণ করা তবে জেলাপাল স্মৃতি রঞ্জন প্রধান নির্দেশে ডোববিশ ব্লক বেলারপুর দুই জনসেবা কেন্দ্র উপরে চড় এই জনসেবা কেন্দ্রে সুভদ্রা যোজনার ফর্ম অনলাইন সংযোগ সময় টা নেওয়া সম্ভাব্য হিটাধিকারী অভিযোগ করে তদন্ত পরে বেলারপুর সপন কুমার পণ্ডা এবং শ্রীকান্ত কুমার নায়কঙ্ক জনসেবা কেন্দ্র সাময়িক ভাবে বন্দ করে দিয়েছে

আকলন আসছে গোল্ডম্যান স্যাক্স পূর্বানুমান করছে যে আসন্তা বর্ষ প্রারম্ভরে অন্তর্জাতীয় বজারের সুনা দুই হাজার সাতশো ডলারে পৌঁছিপে আজ বিশ্ব বজারে সুনা প্রায় এক প্রতিরশত বৃদ্ধি পাই আউন্স পিছা দুই হাজার পাঁচশো সাত ডলারে কারবার করুছে অর্থাৎ যদি গোল্ডম্যান সকলন ঠিক প্রমাণিত হুয়ে তবে আস্ত পাঁচ রু ছ ছনার দর সাত আঠ প্রশত বড়িপে এই হিসাব অনুসারে ভারতের বিনার দর সেই সময় সুদ্ধা অনেক

या योजनापणे पूर्व राज्य सरकार स्वतंत्र गाइडलाइन जारी गाइडलाइन अनुयी सुभद्रा योजन आवेदनपणे इकेवयसी बाधतामूळक थांबसहित आधार कार्ड सहित मोबाल नर फोन लिंक आवश्यक रचेत सुभद्रा योजन योग्य हिताधिकारी वितत होते कुहावला मात्र बर्तमान सरकार एवढ्या परिवर्तन आणीच હેલા સુભદ્રા ફોર્મ પૂરણ દરકાર નહી આધાર સહિત મોબાઈલ લિંક આજે ઉપમુખ્યમંત્રી તથા મહિલા શિશુ વિકાસ મિશન શક્તિ પર્ટન મંત્રી પ્રભાતી પરિડા પુરી શ્રીક્ષેત્ર કલોનિસ્થિત અંગનવાડી કેન્દ્ર સુભદ્રા સહાયતા કેન્દ્ર પંજીકરણ છે સુભદ્રા દાખલ આધાર સહિત મોબાઈલ બાયોમેટ્રિક આધાર મોબાઈલ ଆବେଦନପତ୍ର ପୂରଣ ଏବଂ ପଞ୍ଜିକରଣ ହୋଇପାରିବ କୌଣସି ହିତାଧିକାରୀ ଯେଭଳି ଏହି ଯୋଜନାରୁ ବାଦ୍ ନ ପଡ଼ନ୍ତି ସେଥିପ୍ରତି ସଜାଗ ରହିବାକୁ ଉପମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ସୁଭଦ୍ରା ଯୋଜନା ନେଇ ଜନସାଧାରଣଙ୍କର ସନ୍ଦେହ ମୋଚନ ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ସୁଭଦ୍ରା ହେଲ୍ପଲାଇନ୍ ନମ୍ବର ୱାନ୍ ଫୋର୍ ସିକ୍ସ ସେଭେନ୍ ଏଇଟ୍ ଜାରି କରାଯାଇଛି ଏହା ସତ୍ତ୍ୱେ ଆଧାର ମୋବାଇଲ ନମ୍ବର ସଂଯୋଗୀକରଣ ଏବଂ ଫର୍ମ ଦାଖଲର ଶେଷ ତାରିଖ ନେଇ ଜନସାଧାରଣଙ୍କ ମଧ୍ୟରେ ଯେଉଁ ସନ୍ଦେହ ରହିଥିଲା ତାହା ମଧ୍ୟ ଦୂରୀଭୂତ ହୋଇଛି ନମ୍ବର ପାଞ୍ଚ ଆସନ୍ତା ଆଠରେ ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନୂଆଖାଇରେ ମିଳିବ ସିଏମ୍ କିଷାନର ପ୍ରଥମ କିସ୍ତି ଦୁଇଦିନିଆ ସମ୍ବଲପୁର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ତେବେ ନଅ ତାରିଖରେ ଫେରିବେ ମୁଖ୍ୟମନ୍ତ୍ରୀ ଆଠରେ ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରିବେ ଆଠ ତାରିଖରେ ମା' ସମଲେଶ୍ୱରୀଙ୍କୁ ଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ଅପରାହ୍ନରୁ ସନ୍ଧ୍ୟା ପର୍ଯ୍ୟନ୍ତ ଏକାଧିକ ନୂଆଖାଇ ଭେଟ୍ଘାଟ୍ରେ ମଧ୍ୟ ଯୋଗଦେବେ କୃଷି ବିଭାଗର ଖର୍ଚ୍ଚ ଦାବି ଆଲୋଚନା ପରେ ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ ବିଧାନସଭାରେ ଖର୍ଚ୍ଚ ଦାବି ଆଲୋଚନା ବେଳେ କୃଷିମନ୍ତ୍ରୀ ନିଜ କଥା ଦର୍ଶାଇ କହିଛନ୍ତି ଯଦି ଜଣେ ଚାଷୀ ପିଲା ବଡ଼ ସଫଳତା ପାଉଛି ତେବେ ରାଜାପିଲା କାହିଁକି ଚାଷୀ ହୋଇପାରିବନି ତେବେ ଚାଷୀଙ୍କ ପାଇଁ ଏହି ସରକାର ସମର୍ପିତ ରହିଛି ତେଣୁ କୃଷକଙ୍କର କଲ୍ୟାଣ ପାଇଁ সরকার সাবো প্রকের রো বেবস্তা করু ছন্তে নাম্র ରାସନ କାର୍ଡ ନଥିଲେ ବି ମିଳିବ ଚାଉଳ ଗହମ ରାଜ୍ୟ ସରକାରଙ୍କର ବଡ଼ ଘୋଷଣା ସାଧାରଣ ଲୋକଙ୍କ ପାଇଁ ଆସିଲା ଖୁସିର ଖବର ସରକାରୀ ସହାୟତା ଉପରେ ପ୍ରତିବନ୍ଧକ ହଟାଇଛନ୍ତି ରାଜ୍ୟ ସରକାର ରାସନ କାର୍ଡ ସହିତ ଲିଙ୍କ୍ ନ କରି ମିଳିପାରିବ ରାସନ ସାମଗ୍ରୀ ଏ ନେଇ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି ନାଗରିକ ଯୋଗାଣ ମନ୍ତ୍ରୀ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପଭି ନେଇଛନ୍ତି ଏହି ପାସ୍ ମିଶନ ମାଧ୍ୟମରେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯିବ ବୋଲି ସରକାର ପୂର୍ବରୁ ଘୋଷଣା କରିସାରିଛନ୍ତି ତେବେ ବିଜୟୱାଡ଼ା ସହର ପ୍ରବଳ ବର୍ଷା ଏବଂ ବନ୍ୟା ପ୍ରଭାବିତ ହୋଇସାରିଛି ଲକ୍ଷ ଲକ୍ଷ ଲୋକ ଜଳ ସଂକଟରେ ଫସି ରହିଛନ୍ତି ଏଭଳି ଲୋକଙ୍କୁ ମଧ୍ୟ ମାଗଣାରେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯିବ ବୋଲି ଘୋଷଣା କରାଯାଇଛି ନାଲି ଆଖି ଦେଖାଇଲେ ମମତା ତେବେ ଆଳୁ ପରେ ଏବେ କୁକୁଡ଼ାକୁ ନେଇ ମମତା ବାନାର୍ଜୀଙ୍କର ହାକିମାତି ଦେଖିବାକୁ ମିଳିଛି ଓଡ଼ିଶାକୁ ଆଳୁ ଯୋଗାଣ ବନ୍ଦ କରି ଯେଉଁ ଆଳୁ ସଙ୍କଟ ସୃଷ୍ଟି କରିଥିଲେ ତାକୁ ନେଇ ଦୁଇ ରାଜ୍ୟ ମଧ୍ୟରେ ଏକ ପ୍ରକାରର ଛକାପଞ୍ଜା ଚାଲିଥିଲା ଆଳୁ ସଙ୍କଟ ନେଇ ଓଡ଼ିଶାରେ ଭାଳେଣି ପଡ଼ିଥିବା ବେଳେ ରାଜନୀତି ମଧ୍ୟ ଜୋର ଧରିଥିଲା ଶାସକ ବିରୋଧୀ ମୁହାଁମୁହିଁ ହୋଇଥିବା ବେଳେ ସାଧାରଣ ଖାଉଟି ଅଡୁଆରେ ପଡ଼ିଥିଲେ ସେହି ସଙ୍କଟ ଭିତରେ ଆଳୁର ଦର ଶହେ ଟଙ୍କା ଛୁଇଁଥିଲା ଏବେ ପୁଣି ଥରେ ଓଡ଼ିଶାର କୁକୁଡ଼ା ଗାଡ଼ିକୁ ନେଇ ଆରମ୍ଭ ହୋଇସାରିଛି ବିବାଦ କୁକୁଡ଼ା ଗାଡ଼ିକୁ ଫେରାଇ ଦେଇଛି ପଶ୍ଚିମବଙ୍ଗ ସୀମାରେ ଅଣ୍ଡା ଏବଂ କୁକୁଡ଼ା ଗାଡ଼ି ଫେରାଇ ଦେଇଛି ପଶ୍ଚିମବଙ୍ଗର ପୋଲିସ ଓଡ଼ିଶାରୁ ପଶ୍ଚିମବଙ୍ଗ ଯାଉଥିଲା ଅଣ୍ଡା ଏବଂ କୁକୁଡ଼ା ଗାଡ଼ି ସୋନକଣିଆ ଗେଟ୍ ନିକଟରୁ ଫେରାଇ ଦେଇଛି ପଶ୍ଚିମବଙ୍ଗ ପୋଲିସ ତିରିଶରୁ ଅଧିକ କୁକୁଡ଼ା ଗାଡ଼ି ଓଡ଼ିଶା ଫେରିଆସିଥିବା ଦେଖିବାକୁ ମିଳିଛି ଓଡ଼ିଶାରେ କିଛି ସ୍ଥାନରେ ବାର୍ଡ ଫ୍ଲୁର ଆତଙ୍କ ବଢିଯିବା ପରେ ପଶ୍ଚିମବଙ୍ଗ ଦେଇ ଯାଉଥିବା କୁକୁଡ଼ା ଏବଂ ଅଣ୍ଡା ଗାଡ଼ି ଛାଡ଼ିବାକୁ ମନା କରୁଥିବା କୁହାଯାଉଛି

నంబర్ న नौ

ବର୍ତ୍ତମାନ ଉଭୟଙ୍କର ନାମ ଦଳର ପ୍ରାର୍ଥୀ ତାଲିକାରେ ଦେଖାଯିବା ନେଇ ସମ୍ଭାବନା ରହିଛି ଭିନେଶ ଫୋଗଟ ଏବଂ ବଜରଙ୍ଗ ପୁନିଆ ମଲ୍ଲିକାର୍ଜୁନ ଖଡ୍ଗେଙ୍କୁ ଭେଟିବା ପୂର୍ବରୁ ଶୁକ୍ରବାର ରେଳ ଚାକିରିରୁ ଇସ୍ତଫା ଦେଇଥିଲେ ଦୁଇଦିନ ପୂର୍ବେ ଭିନେଶ ଫୋଗଟ ଏବଂ ବଜରଙ୍ଗପୁନିଆ କଂଗ୍ରେସର ପୂର୍ବତନ ସଭାପତି ତଥା ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଭେଟିଥିଲେ

ରେ ଅଣଚାଳିଶ ହଜାର ଚାରିଶହ ଏକାଶି ପଦ ପାଇଁ ଭ୍ୟାକେନ୍ସି ବାହାରିଛି তবে রা আবেদনর শে তার সেপ্টেম্বর পাঁচ তারিখর আবেদন পদ আরম্ভ আর অক্টোবর চৌদ তারিখে আবেদন শেষ তারিখ রয়েছে এই নিযুক্ত মাধ্যমে কেন্দ্রীয় সশস্ত্র বাহিনী এবং পারা মিলিটারিপ্রে নিযুক্তি করা সীমা সুরক্ষা বল কেন্দ্রীয় সশস্ত্র সুরক্ষা বল সো রিজর্ভ পোর্স এবং এসএস কনেষ্টবল পদবী বাহার আবেদন শেষ তারিখ অক্টোবর চৌদ তিখ হয়ে পনের তারিখে টাকা জমা করে নভেম্বর পাঁচ রু সাতিখ আপ্লিকেসন মার্জিত জানুয়ারি মাছের কম্প্যুটর বেস পরীক্ষা হব এবং এসএসবি ওয়েবসাইট্রে পরীক্ষা তিখ জনা যাব নম্বর এগারো શિક્ષા જ્યોતિ પોર્ટાલિત હેલા લોકાર સૌ ગોટીએ એણિકિ વિભિન સૂચનાપી ભિન્ન ભિન્ન ઓેબસાઈટ ખોજવાડ ગોટીસાઈટ ઉચ્ચમાધ્યમિક અર્થવાુક્ત દુઈ શ્રેણી સૂચના મળાડેમિક ઉપલબ્ધ શિક્ષા પ્રસ્તુત શિક્ષા જ્યોતિ મુખ્યમંત્રી મોહન ચરણ ଯୁକ୍ତ ଦୁଇର ଶିକ୍ଷା ସମ୍ପର୍କିତ ସମସ୍ତ ସୂଚନା ଏବଂ ଏକାଡେମିକ୍ କ୍ୟାଲେଣ୍ଡର ଉପଲବ୍ଧ ହେବ ପରୀକ୍ଷା ସମ୍ପର୍କିତ ବିଜ୍ଞପ୍ତି କାର୍ଯ୍ୟସୂଚୀ ଫଳାଫଳ ଆଦି ଅପଲୋଡ୍ କରାଯିବ ଏହି ୱେବ୍ସାଇଟ୍ରେ ଉପଭୋକ୍ତା ଅନୁକୂଳ କରାଯାଇଛି ଏହାକୁ ସମସ୍ତେ ସହଜରେ ବ୍ୟବହାର କରି ଆବଶ୍ୟକ ସୂଚନା ମଧ୍ୟ ପାଇପାରିବେ

বণনাই ধারা কোটি ধার্য ইনপুট সভিসস ডিষ্ট্রিব্যুটর প্রক্রিয়া বাধ্যতামূলক ধারা দুইর উপধারা একষট্টি প্রস্তাবিত করা মাধ্যমে ইনপুট সভিসস ডিষ্ট্রিব্যুটর মানে বাধ্যতামূলক ইনপুট কর জমার ব্টনকারী ভাবে পরিণত হবেন ନମ୍ଘର ତେର କାଲିଠାରୁ ଆସନ୍ତା ସତର ପର୍ଯ୍ୟନ୍ତ ଗଡ଼ିବ ସୁଭଦ୍ରାର ସଚେତନତା ରଥ ମୁଖ୍ୟ ଶାସନ ସଚିବଙ୍କର ବସିଥିବା ବୈଠକରେ ହୋଇଛି ନିଷ୍ପଭି ସୁଭଦ୍ରା ଯୋଜନା କାର୍ଯ୍ୟ ଅଗ୍ରଗତି ନେଇ ନିୟମିତ ତଦାରଖ ଉପରେ ମୁଖ୍ୟ ଶାସନ ସଚିବଙ୍କର ଗୁରୁତ୍ୱ ରହିଛି ରାଜସ୍ୱ ଆୟୁକ୍ତ ଜିଲ୍ଲାପାଳ ଏବଂ ସମସ୍ତ ମହାନଗର ନିଗମର କମିଶନରଙ୍କ ସହିତ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ସ୍ଥିତି ସମୀକ୍ଷା କରିଛନ୍ତି ସତର ତାରିଖରେ ସୁଭଦ୍ରା ଯୋଜନା ରାଜ୍ୟସ୍ତରୀୟ ଶୁଭାରମ୍ଭ କାର୍ଯ୍ୟକ୍ରମର ସିଧା ପ୍ରସାରଣ ହେବ କାର୍ଯ୍ୟକ୍ରମରେ ପଞ୍ଚାୟତ

એથીપાઈં જિલા પળમાનુકું નિસ્ચિત કરિબાકું નિર્દેસ્ત્યા જાઈ છે નંબર 14 બડો ઘોષના કલે ઉપમુખ્ય କୃଷକ ସଶକ୍ତିକରଣ ବିଭାଗର ଦୁଇହଜାର ଚବିଶ ପଚିଶ ଆର୍ଥିକ ବର୍ଷର ଖର୍ଚ୍ଚ ଦାବିକୁ ଗୁରୁବାର ବିଧାନସଭାରେ ଅନୁମୋଦନ ମିଳିଛି ଏହି ବିଭାଗର ଆଲୋଚନା ପରେ ଏହା ଉପରେ ଉତ୍ତର ରଖିଥିବା ସମୟରେ ବିଭାଗୀୟ ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ବିରୋଧୀଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ଏହି ଅବସରରେ ମନ୍ତ୍ରୀ ବିରୋଧୀଙ୍କୁ ଟାର୍ଗେଟ୍ କରି କହିଛନ୍ତି ତାଙ୍କୁ ଜଣାଥିଲା ବିରୋଧୀ ଏହା ହିଁ କରିବେ ବିରୋଧୀମାନେ ଭିରୁ ଭଳି କାର୍ଯ୍ୟ କରୁଛନ୍ତି ରାଜ୍ୟବାସୀ କେବେ ହେଲେ ସେମାନଙ୍କୁ କ୍ଷମା ଦେବେ ନାହିଁ ଇତିହାସ ଏହାର ସାକ୍ଷୀ ରହିବ ଏଇଟା କ'ଣ କ୍ଲବ୍ ଆସିକି ଏମିତି ହେଉଛନ୍ତି କେହି ବି ମନା କରିପାରିବେ ନାହିଁ ଲଜେ ଲାଗିବା କଥା ବିରୋଧୀ ଦଳ ସରକାରରେ ଥିବାବେଳେ ଆଣିଥିବା କାଳିଆ ଯୋଜନା କେବଳ ନିଜ ଦଳୀୟ କର୍ମୀଙ୍କୁ ପୋଷିବା ପାଇଁ କରିଥିଲେ ସେଇଟା କାଳିଆ ନୁହେଁ ଖାଲିଆ ଯୋଜନା ଥିଲା ଏଠି ବିରୋଧୀ ବସି ଶୁଣୁଥିଲେ ଜାଣିଥାନ୍ତେ ମୋହନ ମାଝିଙ୍କ ସରକାର କୃଷକଙ୍କ ପାଇଁ କେତେ ପ୍ରତିବଦ୍ଧ ଖୁବ୍ଶୀଘ୍ର ଅଠାବନଟି ସବ୍ଡିଭିଜନର ଶୀତଳ ଭଣ୍ଡାର ପ୍ରତିଷ୍ଠା ହେବ ଏବଂ ପିପିପି ମୋଡରେ ଏହା ନିର୍ମାଣ କରାଯିବ ଜଙ୍ଗଲ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ରହୁଥିବା ଜନସାଧାରଣଙ୍କୁ ମିଳିବ ଶ୍ରମ ଭିତ୍ତିକ ନିଯୁକ୍ତି ଜଙ୍ଗଲ ଅଞ୍ଚଳରେ ଅବୈଧ ଗଛ କଟାକୁ ବନ୍ଦ କରିବା ପାଇଁ ଏବଂ ଜଙ୍ଗଲ ଉପରେ ନିର୍ଭର କରି ଚଳୁଥିବା ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଲୋକମାନଙ୍କୁ ଶ୍ରମ ଭିତ୍ତିକ ନିଯୁକ୍ତି ଦେବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ সেইপর দুইহাজার উনিশ কোটি বর্ষঠার আজ পর্ভিন্ন কারণর রাজ্যের চারশ চৌরাশটি হাতী প্রাণ হরাই সাতশ অনত্রিশ জন ব্যক্তি মধ্য হাতী আক্রমণের প্রাণ হরাই এতে মুখ্যমন্ত্রী উদ্বেগ প্রকাশ করা সহ মিষ প্রাণী সংঘর্ষ কমাইব বিহিত কার্যানুষ্ঠান নেওয়া পরামর্শ দিয়েছেন নিজ জীবন প্রত্যেক ভয় ভেপ নকর জঙ্গল এবং বনখণ্ডর সুরক্ষা কামে নিয়োজিত বন কর্মচারী মনোবল বৃদ্ধি করা সে প্রোহন ব্যবস্থা କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏହା ସହିତ ବନୀକରଣ କାର୍ଯ୍ୟକ୍ରମରେ ଗଛଗୁଡ଼ିକ ଯେଭଳି ବଞ୍ଚି ରହିବ ସେଥିପାଇଁ ନିୟମିତ ଭାବରେ ନିରୀକ୍ଷଣ ଜାରି ରଖିବାକୁ ସେ ପରାମର୍ଶ ଦେଇଛନ୍ତି ତେବେ ଆଜି ପାଇଁ ଏତିକି ପୁଣି ଆସିବି ଆପଣଙ୍କ ପାଖକୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଭଲରେ ରୁହନ୍ତୁ ଜୟ ଜଗନ୍ନାଥ ଆଉ ହଁ ଆମ ସହିତ ହ୍ୱାଟ୍ସଆପ୍ରେ ଜଏନ୍ ହୁଅନ୍ତୁ ଯାହାର ଲିଙ୍କ୍ ଭିଡ଼ିଓ ତଳେ ଡେସ୍କ୍ରିପସନରେ ଦିଆଯାଇଛି